ଏବେ ପୁଣି କ'ଣ ହେଲା ନା? କାହିଁକି ରସିକ, ଆସ ରସିକ, ଜମା ଗୋଟିଏ ଚାପୁଡ଼ା ଦେବି ତମ ଦାନ୍ତ କଳି ପଡ଼ିବ ହେଲା। ଆହେ ରସିକ ଧର ମୋ ହାତ, ଆସ ମୋ ପାଶ ମୋ ଧନ, ଆସ ମୋ ପାଶ, ଭଲ ପାଉଛି ବାବୁ ତୁମକୁ, ଚୁପ, ଭଲ ପାଉଛି ତୁମକୁ ସତ, ଆସ ମୋ ପାଶ ମୋ ଧନ, ଆସ ମୋ ପାଶ, ଦାସୀ ପଣେ ତୁମ ସେବା କରୁଛି, ଦାସୀ ପଣେ ତୁମ ସେବା କରୁଛି, ଛାଡ଼ିବିନି ତୁମ ହାତ କହେ ସତ। ଆରେ ବର୍ତ୍ତମାନ ପୁଣି କ'ଣ ହେଲା? ତୁମକୁ କହୁଛି ନା ବାରମ୍ବାର, କାହିଁକି ରୋଷେଇ କହୁଛ? ଆସ ମୋ ପାଶ ମୋ ଧନ, ଆସ ମୋ ପାଶ, କ'ଣ କହିଲ? ମୁଁ ଯଦି ମନା କରିଦିଏ ବିଷ ଖାଇ ମରିଯିବ? ଆରେ ଯାଉନ, ମରିବ, ତୁମେ ମରିଲେ କେତେ, ସରିଲେ କେତେ, ମୋର କିଛି ଜୀବନୀ ହେଲା, ଯାଅ ମରିବ, ତୁମେ ମରିଲେ ମୁଁ ମୁକ୍ତି ହୋଇଯିବି। ହେ ଭଗବାନ, ଏଇଟା ଗୋଟେ ମଣିଷ ନା ଚାରିଗୁଡ଼ିଆ ପଶୁ? ହଁ, ଚାରିଗୋଡ଼ିଆ ପଶୁ, ଚାରିଟି ଗୋଡ଼ ଅଛି, ଦୁଇଟି ସିଂହ ମଧ୍ୟ ଅଛି, ଆଉ ଗୋଟିଏ ଲମ୍ବା ଲାଞ୍ଜ ଅଛି, ଦେଖୁନ। ଖାଇବି ପାରେ ଲାଞ୍ଜ, ଚୁପ, ଖାଇବି ପାରେ ଲାଞ୍ଜ, ଯୌବନ ମୋ ପଞ୍ଚ ପ୍ରାଣ, ଯୌବନ ମୋ ପଞ୍ଚ ପ୍ରାଣ, ଯାଇବିନି ତୁମ ହାତ କହେ ସତ। କହିଲି ପରା ମୋ ନା ରସିକ ନୁହ, କ'ଣ ପାଇଁ ବାରମ୍ବାର ଏ ରସିକ, ଆସ ରସିକ ହଉଛ, ଚାଲିଯାଅ। ଆସ ମୋ ପାଶ ମୋ ଧନ, ଆସ ମୋ ପାଶ,
বাবা দয়া করে এটার চারি যাও, মো পতারদ করি নে। হ্যাঁ চালি যাও, বেশি দেখেইবনি, এখন যাই মো আত্মহত্যা করে মরিছি। যাও না, মু তোমাকে গোলাইছি না গোলাপরত করেছি, যাও মরিব। যাওছি আত্মহত্যা করে মরিছি, কইলি পয়া যাও। তাঙ্কু মু অনেক কথা কইগলি, যেতেবেলে বি সে আম রাজ্যর মন্ত্রীঙ্ক ঝিও, সতরে সে আত্মহত্যা করিদেলে, সে আত্মহত্যার দোষীটা মু হেবি, না না তাঙ্কু যেমিতি হেলে বি রক্ষা করবি। হ্যাঁ হ্যাঁ